କରିବାକୁ କଣ ମୋ ଭାଗ୍ୟରେ ଥିଲା। ଠାକୁରେ, ଏଇଆ କଣ ତମ ମନରେ ଥିଲା ଠାକୁରେ? କନ୍ଦାଇ କନ୍ଦାଇ ମାରିବାକୁ ତୋର ଇଚ୍ଛା ଥିବା କହ ଜଗତ ଠାକୁର ଇଚ୍ଛା ମୟ ହରି ଦିନ ଦୁଃଖ ଇଚ୍ଛା ମୟ ହରି ଦିନ ଦୁଃଖ ହରି ଦେବଦାସ ଦେଖି କରୁଣାର ଖାର କନ୍ଦାଇ କନ୍ଦାଇ ମାରିବାକୁ ତୋର ଇଚ୍ଛା ଥିବା କହ ଜଗତ ଠାକୁର। ବୋଉ ତୁ କାନ୍ଦୁଛୁ? ନାଇଁ ରେ ଧନ, କାନ୍ଦିବି କାହିଁକି? ବୋଉ ଭାରି ଜୋରେ ଭୋକ ଲାଗିଲାଣି ବୋଉ, କିଛି ଖାଇବାକୁ ଦେ। ମୋ ବାପାଟା ପରା, ମୋ ଧନଟା ପରା। ବାପା ଆସୁଥିବେ, ସେ ଯାହା ଆଣିଥିବେ ତମେ ଦି ଜଣ ଭାଇ ଭଉଣୀ ମିଶି ଖାଇବ। ସକାଳ ପହରୁ ତ କହୁଛୁ ବାପା ଆସିବେ ବୋଲି, କାହିଁ ବାପା ତ ଆସୁନାହାନ୍ତି? ଆସିବେ ଲୋ ମା, ଆସିବେ। କୋଉ ଦୂର ଗାଁକୁ ଯାଇଥିବେ, ଆସୁ ଆସୁ ଡେରି ହଉଥିବ। ନାଇଁ ତୁ ଆମକୁ ମିଛ କହି ଭଣ୍ଡେଇ ଦଉଛୁ। ନାଇଁ ରେ ଧନ, ବାପା କଣ ତମ ଲାଗି ଖାଇବା ଆଣନ୍ତିନି ଯେ ମୁଁ ତମକୁ ମିଛରେ ଭଣ୍ଡେଇ ଦଉଛି? ହଁ ଆଗରୁ ତ ଆଣୁଥିଲେ, ଏଇ କିଛି ଦିନ ହବ ଆଉ କିଛି ଆଣୁନାହାନ୍ତି। ପଚାରିଲେ କହୁଛନ୍ତି ଆଜି କିଛି ଭଲ ଜିନିଷ ପାଇଲି ନାହିଁ। ହଉ ହଉ, ତମେ ଦି ଜଣ ଯାଅ ଖେଳୁଥିବ, ବାପା ଆସିଲେ ମୁଁ ତମମାନଙ୍କୁ ଡାକିଦେବି। ଭୋକ ପେଟରେ କଣ ଖେଳିବାକୁ ମନ ଲାଗିବ ଯେ ଆମେ ଖେଳିବୁ? ତୁ ଆମକୁ ଡାକିବୁ ତ ବୋଉ? କହିଲି ପରା ଡାକିବି। ହଉ ଆମେ ଖେଳିବାକୁ ଯାଉଛୁ, ଆମେ ଖେଳିବା। ଆଜି ବୋଧେ କୋଉଠୁ କିଛି ସେ ପାଇଲେନି, ନହେଲେ ତାଙ୍କର ତ କୋଉଦିନ ଏତେ ଡେରି ହୁଏନି। ପ୍ରଭୁ ହେ ଜଗନ୍ନାଥ, ଏଇ ତ ଆସିଗଲେଣି। ଯା ହଉ, ପିଲାଙ୍କ ତୁଣ୍ଡରେ ମୁଁ କଣ ଟିକେ ଦେଇଦିଏ। ଆଣିଲ ଆଣିଲ, କଣ ଆଣିଛ ଆଗ ଦେଲ, ମୋ ପିଲାଙ୍କ ମୁହଁରେ ଦେଇଦିଏ। ସକାଳ ପହର ପିଲା ଦିଟା ଭୋକରେ ଆଉଟୁ ପାଉଟୁ ହେଇଗଲେଣି। ଏ ଗାମୁଛାରେ କଣ କିଛି ନାହିଁ? କଣ କିଛି ଆଣିନ? କଣ ଆଉ ଆଣିବି? କି ଅକାଳ ଦୁର୍ଭିକ୍ଷ ପଡ଼ିଲା ଯେ ଲୋକେ ପେଟକୁ ମୁଠାଏ ଦାନ ନ ପାଇ ବାଟ ଘାଟରେ ଛଟପଟ ହୋଇ ମରି ସରୁଛନ୍ତି। ଯୋଉଠି ଦେଖିବ ଖାଲି ମରା ଆଉ ମରା। ଯାହାର ବା କିଛି ଅଛି ସେମାନେ ଢୋକେ ପିଇ ଦଣ୍ଡେ ଜୀବ ଅବସ୍ଥାରେ ଅଛନ୍ତି। ଆଉ ଏ ଭିକାରୀ କି ଭିକ ମୁଠି ଦଉଛି କିଏ? କେତେ ଗାଁ ବୁଲି ଆସିବି, କେତେ ଲୋକଙ୍କ ପାଖରେ ହାତ ପତେଇଲି, ହେଲେ ହେଲେ ଗରିବର ଦୁଃଖ କେହି ବୁଝିଲେ ନାହିଁ। କନକ, ଏ ଗରିବର ଦୁଃଖ କେହି ବୁଝିଲେ ନାହିଁ। ସେ କଥା ତ ପିଲା ହିଁ ବୁଝିବେନି, ତାଙ୍କ କଥା ଆମେ ବୁଝିବା। ଆମେ ତାଙ୍କ କଥା କଣ ବୁଝିବା କନକ? ଯିଏ ତାଙ୍କୁ ଏ ସଂସାରକୁ ଆଣିଛି ସିଏ କଣ ତାଙ୍କ ପାଇଁ ଖୁଦ ଖୁଦୁରି ମୁଠେ ଖଞ୍ଜା କରିପାରିବନି? ହଁ, ଖଞ୍ଜା କରିବ ଯେ, ହେଲେ କେତେ ଦିନ ପିଲାଟି କେମିତି ଭୋକ ଉପାସରେ ପଡ଼ିଥିବେ? ଜନମ ଦେଇକି ଯିଏ ସଂସାରେ ସିଏ ପାରିବ ବଞ୍ଚାଇ। ମାରିବାକୁ ଯଦି କରିବ ସେ ଇଚ୍ଛା, ରଖିବାକୁ କେହି ନାହିଁ ଏ ଜଗତେ, ରଖିବାକୁ କେହି ନାହିଁ। ହଉ, ମାରୁଛି କି ତାରୁଛି ତାରି ଇଚ୍ଛା। ମାରେ ସେହି ରଖେ ସେହି, ରଖିବାକୁ କେହି ନାହିଁ। ମାରେ ସେହି ରଖେ ସେହି, ରଖିବାକୁ କେହି ନାହିଁ। ସେଇଟା ଏ ଜଗତ କରତା, ନିଜେ ସିନା ଭୁଅ ଝନ୍ଦି, ଦିନ ରାତି କାନ୍ଦି କାନ୍ଦି କରିବନି ଏ ଅସାର ଚିନ୍ତା, କରିବନି ଏ ଅସାର ଚିନ୍ତା।
ଚିନ୍ତା ନ କରିବା ତେବେ କପାଳକୁ ଦୋଷ ଦେଇ ଲାଭ କ'ଣ? ମୋର ବା ଉପାୟ କ'ଣ ଅଛି କନକ? ତମର ଯଦି ଆପଣାର ମଣିଷ କିଏ ଅଛନ୍ତି ତାଙ୍କ ସାହାଯ୍ୟରେ ଏ ମୋର ମୋର ଆଉ ଆପଣାର ବୋଲି କିଏ ଅଛି? କାହାକୁ ମୁଁ ଦୁଃଖ ଜଣେଇବି? ତା ଛଡ଼ା କିଏ ବା କାହିଁକି ଆମକୁ ସାହାଯ୍ୟ କରିବ? ହଁ ତମେ ଠିକ କହୁଛ କନକ। ସମ୍ପଦ ବେଳେ ସମସ୍ତେ ଆପଣାର, ହେଲେ ବିପଦ ବେଳେ ଆପଣାର ହୋଇ ଦେଖାଦେବା ବନ୍ଧୁ ଏ ଦୁନିଆରେ ଖୁବ କମ୍ କନକ। ତା ଛଡ଼ା ମୋର ନିଜର ଆତ୍ମା କି ବନ୍ଧୁବାନ୍ଧବ ଏଠି କେହି ନାହାନ୍ତି ଯେଉଁମାନେ କି ଏ ବିପଦ ବେଳେ ମୋତେ ସାହାଯ୍ୟ କରିବେ। ତେବେ ଏବେ ଆଉ କ'ଣ ଭାବୁଛ? ଭାବୁଛି ସେଇ ବନ୍ଧୁଙ୍କ କଥା। ବନ୍ଧୁ ବନ୍ଧୁ ପରା ତମର କେହି ନାହାନ୍ତି ବୋଲି କହୁଛ? ଅଛନ୍ତି କନକ, ମନେ ପଡ଼ିଲା ମୋର ଜଣେ ବଡ଼ ବନ୍ଧୁ ଅଛନ୍ତି। ମୁଁ ଭାବୁଛି ଏ ବିପଦ ବେଳେ ତାଙ୍କ ପାଖରେ ପହଞ୍ଚିଲେ ସେ ଆମର ଦୁଃଖ ବୁଝି ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ତମର ଜଣେ ଏଡ଼େ ବଡ଼ ବନ୍ଧୁ ଥାଉ ଥାଉ ଆମେ ଏତେ ଦୁଃଖ କଷ୍ଟରେ ଚଳୁଛେ। ଆଚ୍ଛା କୁହ ତ ତାଙ୍କ ଘର କୋଉଠି? ଏଠୁ କେତେ ଦୂର ହବ? ଘର ବହୁ ବନ୍ଧୁର ମୋହର, ସେତବତୀ ଆପଣାର, ସେତବତୀ ଆପଣାର, ସେତବତୀ ଆପଣାର, ସେତବତୀ ଆପଣାର। ବିପଦେ ସମ୍ପଦେ ସେହି ଏକା ମୋର, ବିପଦେ ସମ୍ପଦେ ସେହି ଏକା ମୋର। ବନ୍ଧୁ ଗଣେ ଯିଏ ସାରଗେ ସେଇ ତ ବାନ୍ଧବ ମୋର। ତମ ବନ୍ଧୁଙ୍କର ନାଁ ଠିକଣା ତ କହିଲାନି? କେତେ ନା ଧରି ଡାକନ୍ତି ତାହାଙ୍କୁ, ତାଙ୍କ ତାଙ୍କର ଅଶେଷ। ଠାବେ ଠାବେ ଘର ରହିଛି ତାଙ୍କର, ଠାବେ ଠାବେ ଘର ରହିଛି ତାଙ୍କର। ଠିକଣାର ନାହିଁ ଶେଷ, ରହିଛି ମୁଠାରେ ଆଶିଷ, ରହିଛି ମୁଠାରେ ଆଶିଷ। ଆମେ ତେବେ କୋଉ ଘରକୁ ଯିବା? ଯୋଉ ଘରକୁ ସମସ୍ତେ ଯାଆନ୍ତି ସେ ଘର କୋଉଠି? ସେ ଘର ତାଙ୍କର ଅଟେ ଶ୍ରୀକ୍ଷେତ୍ରରେ, ଏଠାରୁ ଅନେକ ଦୂର। ପାଞ୍ଚ ଜଣ ପଥ କଲେ ଅତିକ୍ରମ, ପାଞ୍ଚ ଜଣ ପଥ କଲେ ଅତିକ୍ରମ। ଭେଟିବା ବନ୍ଧୁକୁ ଆମର, ଭେଟିବ ଏ ଦୁଃଖ ସତ୍ୱର, ଭେଟିବ ଏ ଦୁଃଖ ସତ୍ୱର। ତମେ ତ କେବେ ତାଙ୍କ ପାଖକୁ ଯାଇନ, ସେ ତମକୁ ଦେଖିଲେ ଚିହ୍ନି ପାରିବେ ତ? ଚିହ୍ନି ମୋତେ ଦୂର ଚିହ୍ନା ଦେବନି ସେ, ସେ ତ ନୁହେଁ ସ୍ୱାର୍ଥପର। ସମ୍ପଦର ବନ୍ଧୁ ନୁହେଁ ସେ ଆମର, ସମ୍ପଦର ବନ୍ଧୁ ନୁହେଁ ସେ ଆମର। ଚିହ୍ନି କରି ଦେବ ପରଗେ, କରିବେ ଆମକୁ ଆଦର, କରିବେ ଆମକୁ ଆଦର। ତେବେ ଆଉ ଡେରି କାହିଁ କରୁଛ? ଚାଲ ପିଲାମାନଙ୍କୁ ନେଇ ତମ ବନ୍ଧୁଙ୍କର ଶ୍ରୀକ୍ଷେତ୍ରକୁ ଚାଲିଯିବା। ଅନ୍ତତଃ ସେଠି କିଛି ଦିନ ଭଲରେ ଖିଆପିଆ କରି ବଞ୍ଚିଯିବା। ହଉ ତମେ ତେବେ ପିନ୍ଧା ଲୁଗା ଦେଇଖଣ୍ଡ ଗଣ୍ଠିଟି କରିଦିଅ, ଆମେ ଆଉ ଘଡ଼ିକ ପରେ ବାହାରିବା। ହଉ।
ଠାକୁରଙ୍କ ଆଖିରେ ନିଦ ନାହିଁ। ତେବେ ଜଗତ ବିଷୟରେ ଚିନ୍ତାମଣି କଣ ଚିନ୍ତିତ? କଣ ଭାବୁଛନ୍ତି ପ୍ରଭୁ? ହଁ ଲକ୍ଷ୍ମୀ, ମୋର ଜଣେ ବନ୍ଧୁ ତା ପିଲାପିଲି ଧରି ମୋ ପାଖକୁ ଆସୁଛି। ମୁଁ ତାଙ୍କରି କଥା ଭାବୁଥିଲି। ତମର ବନ୍ଧୁ? ହଁ, ମୋର ପରମ ବନ୍ଧୁ। ନା ତାଙ୍କର ବନ୍ଧୁ ମହାନ୍ତି, କିନ୍ତୁ ମୋର ବନ୍ଧୁ ଖୁବ୍ ଦରିଦ୍ର। ତମର ବନ୍ଧୁ ସେ ପୁଣି ଦରିଦ୍ର? ହଁ କମଳା, ବନ୍ଧୁ ଭାବେ ଯାହାଙ୍କୁ ତୁମେ ଅନ୍ତରରେ ଗ୍ରହଣ କରିଛ, ତାଙ୍କୁ ସୁଖରେ ନ ରଖି ଏତେ ଦୁଃଖ ଦେଇ ନିଜେ ପୁଣି ଦୁଃଖରେ ଘାରି ହେଉଛ କାହିଁକି ପ୍ରଭୁ? ତୁମେ ଭୁଲ ବୁଝିଛ ଲକ୍ଷ୍ମୀ। ବନ୍ଧୁଙ୍କୁ ସମସ୍ତେ ସୁଖରେ ଲୋଡ଼ନ୍ତି, ଆଦର କରନ୍ତି, କିନ୍ତୁ ମୁଁ ମୋ ବନ୍ଧୁଙ୍କୁ କେବଳ ଦୁଃଖରେ ଆଦର କରିଥାଏ। ମୋ ବନ୍ଧୁ ମୋଠାରୁ ଧନ ଆଶା କରି ଆସୁନି, ଆସୁଛି ସେ କେବଳ ବନ୍ଧୁ ଦର୍ଶନ ପାଇଁ। ଦର୍ଶନ ପାଇଁ ଆସିଅଛି ଧାଇ ବହୁ ଦୂର ବନ୍ଧୁ ମୋର ରେ। ଦର୍ଶନ ପାଇଁ ଆସିଅଛି ଧାଇ ବହୁ ଦୂର ବନ୍ଧୁ ମୋର ରେ। ଆଦର ତାହାକୁ ପଛତି ଆଣିବି, ଆଦର ତାହାକୁ ପଛତି ଆଣିବି, ନ କରିଣ ଦର୍ଶନ ପାଇଁ ଆସିଅଛି ଧାଇ ବହୁ ଦୂର ବନ୍ଧୁ ମୋର ରେ। ଦୁଃଖରେ ବନ୍ଧୁକୁ ପରଖେ ଯେ ମୋହି, କି ଅଛି ସେ ନେହ ତାର। ଦୁଃଖରେ ବନ୍ଧୁକୁ ପରଖେ ଯେ ମୋହି, କି ଅଛି ସେ ନେହ ତାର। ବିପଦେ ଆପଦେ ସାହା ମୁଁ ତାହାକୁ, ବିପଦେ ଆପଦେ ସାହା ମୁଁ ତାହାକୁ, ମଣିହତି ଆପଣାର ରେ। ଦର୍ଶନ ପାଇଁ ଆସିଅଛି ଧାଇ ବହୁ ଦୂର ବନ୍ଧୁ ମୋର ରେ। ତୁମକୁ ଜଗତ ଯୋଉ ହଟିଆ ଠାକୁର ବୋଲି କହେ, ପ୍ରକୃତରେ ସେ କଥା ମିଛ ନୁହେଁ। ଅନ୍ୟର ଆଖିରେ ଲୁହ ଭରି ଦେଇ ତମେ ଖୁବ୍ ଖୁସି ହୁଅ। ତୁମେ ଇଚ୍ଛା କଲେ ତୁମ ବନ୍ଧୁଙ୍କ ଅବସ୍ଥା କଣ ବଦଳି ଯାଆନ୍ତା ନାହିଁ? ହଁ, ଅବଶ୍ୟ ବଦଳି ଯାଆନ୍ତା, କିନ୍ତୁ ମୁଁ ତାକୁ ଚାହିଁନି। ସେଇଥିପାଇଁ ତ ସମସ୍ତେ ତୁମକୁ ହଟିଆ ଠାକୁର ବୋଲି ଆଖ୍ୟା ଦେଇଛନ୍ତି। ହଟ ଦେଖିଲେ ତୁମେ ଭାରି ଖୁସି ହୁଅ। ତୁମେ ଠିକ୍ କରିଛ ଲକ୍ଷ୍ମୀ। ହଟ ନ ଦେଖିଲେ ସଂଘର ପରୀକ୍ଷା ହେବ କିପରି? ଆଚ୍ଛା, ତୁମେ କୁହ ତ କମଳା, ତୁମେ ଯେଉଁମାନଙ୍କୁ ଅଚଳାଚଳ ଧନ ସମ୍ପତ୍ତି ଦେଇ ସୁଖରେ ରଖିଛ, ସେମାନେ କେବେ ଅନ୍ତରର ଭକ୍ତି ସହିତ ତୁମ ପାଦରେ ପୁଷ୍ପାଞ୍ଜଳି ଦିଅନ୍ତି? ସେମାନେ ତୁମକୁ ପୂଜା କରନ୍ତି କେବଳ ଅଧିକରୁ ଅଧିକ ପାଇବାର ଆଶା ନେଇ, କିନ୍ତୁ ମୋ ବନ୍ଧୁମାନେ କେବଳ ନିଷ୍କାମ ହୃଦୟରେ ମୋର ଦର୍ଶନ କରିବାକୁ ଧାଇଁ ଆସନ୍ତି ବ୍ୟାକୁଳ ଚିତ୍ତରେ ମୋ ପାଖକୁ। ପ୍ରଭୁ, ତମର ସେଇ ବନ୍ଧୁଙ୍କୁ ଦର୍ଶନ କରିବା ପାଇଁ ମୋ ମନ ବି ଖୁବ୍ ଚଞ୍ଚଳ ହୋଇ ଉଠିଲାଣି। ହଉ, ବନ୍ଧୁ ମୋର ଆସିଲେ ବଳେ ଦେଖିବ। ତୁମେ ତେବେ ଏବେ ବିଶ୍ରାମ ନିଅ ପ୍ରଭୁ। ବନ୍ଧୁ ଯେତେବେଳେ ଆସିବେ ସେତେବେଳେ ତାଙ୍କୁ ପଛଟି ଆଣିବ। ଏତେବେଳୁ ଅନିଦ୍ରା ରହି ଚିନ୍ତା କଲେ କଣ ହବ? ସେହି ଚିନ୍ତାରେ ହିଁ ସବୁ ଅଛି କମଳା। ଚିନ୍ତାମଣି ହୋଇ ଚିନ୍ତା ଛାଡ଼ିଦେଲେ ଜଗତ ଯେ ରସତଳଗାମୀ ହେଇଯିବ। ମୋ ବନ୍ଧୁ ଆଖିରେ ଯେତେବେଳେ ଯାଏ ପଲକ ପଡ଼ିନି, ମୋ ଆଖିକି ନିଦ ଆସିବ କିପରି? 60 କୋଟି ଭୋଗ ଖାଇ ସେବା ପୂଜା ପାଇଁ ଆନନ୍ଦରେ ଅଛି ବୋଲି ମୁଁ କଣ ମୋ ବନ୍ଧୁର ଅନ୍ତର ବୁଝିପାରୁନି? ବନ୍ଧୁଙ୍କ ଦୁଃଖରେ ସ୍ୱୟଂ ଜଗତ ଠାକୁର ଯେତେବେଳେ ଦୁଃଖୀ, କମଳା କଣ ସେ ଦୁଃଖରେ ଭାଗି ନୁହେଁ ପ୍ରଭୁ? ତୁମ ବନ୍ଧୁଙ୍କୁ ସଂଖଳିବା ପାଇଁ ମୁଁ ବି ଆଗ୍ରହରେ ତୁମ ସହିତ ଚାହିଁ ରହିଛି ପ୍ରଭୁ। ବେଶ, ଯାହା ଦେବି କମଳିନୀଙ୍କ ଇଚ୍ଛା।
ପଡ଼ିବନି କନକ? ଏଇପରି ଆମ ବନ୍ଧୁଙ୍କ ଘର। ଏଇଟା କିନ୍ତୁ ଏଇଟା ତ ଗୋଟେ ମନ୍ଦିର। ହଁ, ଏଇଠି ମୋ ବନ୍ଧୁ ରୁହନ୍ତି। ତୁମେ ପିଲାକୁ ଧରି ଏଇଠି ବସିଥା, ମୁଁ ବନ୍ଧୁକୁ ଦେଖା କରି ଏଇ ସାଙ୍ଗେ ସାଙ୍ଗେ ଆସୁଛି। ପିଲା ଦିଟା ଚାଲି ଚାଲି ଭୋକରେ ଡହଳା ବିକଳ ହେଇଗଲେଣି। ଆଉ ଚିନ୍ତା କରନି କନକ, ଏବେଠାରୁ ଆମ ଦୁଃଖ ଗଲା ବୋଲି ଜାଣ। ତୁମେ ନିଶ୍ଚିନ୍ତ ଏଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ବନ୍ଧୁକୁ ଦେଖା କରି ଆସୁଛି। ଯା ବସ। ଭୋକ ହଉଛି ବୋଉ, ଭାରି ଭୋକ ହଉଛି। ବାପା ସାଙ୍ଗେ ସାଙ୍ଗେ ଆସୁଥିବେ। ଏ, ଆଜି ତ ମୋ ବନ୍ଧୁ ନିଦରେ ଶୋଇପଡ଼ିଲେଣି। ପହର ପଡ଼ିଛି ନା, ଏବେଳେ ତାଙ୍କୁ ଦେଖା କରିବାଟା ଠିକ୍ ହେବନି। ମୁଁ ଏଇଠି ରହି ଖାଲି ଆସିଛି ବୋଲି ତାଙ୍କୁ ଟିକେ ଜଣେଇଦିଏ। ବନ୍ଧୁ, ମୁଁ ତାଙ୍କୁ ଦେଖା କରିବାକୁ ଆସିଥିଲି, କେତେ ବଡ଼ ଆଶା ନେଇ, ହେଲେ ତୁମ ସହିତ ଦେଖା ହେଇପାରିଲା ନାହିଁ। ଯାଉଛି, ରାତି ପାଇଲେ ତୁମ ପହର ଖୋଲିଲେ ମୁଁ ଆଉଥରେ ଆସି ଦେଖା କରିବି। କଣ ବନ୍ଧୁଙ୍କ ସାଙ୍ଗେ ଦେଖା ହେଲା? ନା ଦେଖା ହେଲାନି। ନା, ଆଜି ବନ୍ଧୁଙ୍କର ପହର ପଡ଼ିଯାଇଛି, ସେ ଶୋଇପଡ଼ିଛନ୍ତି। ମୁଁ ତାଙ୍କୁ ଦେଖା ନ କରି ଚାଲି ଆସିବି। କାଲି ସକାଳେ ଯାଇ ଦେଖା କରିବି। ଆଜି ତାହେଲେ ଏ ରାତିଟାରେ ରହିବା କୋଉଠି? ବନ୍ଧୁଙ୍କର ଆମର ଏତେ ଜାଗା ପଡ଼ିଛି, ରାତିଟା ରହିବାକୁ କ'ଣ କୋଉଠି ମିଳିବ ନାହିଁ? ହଉ ଚାଲ। ଆ ବାବା, ଆସ, ଏଇଠିକି ଆସ। କଣ ଏଇଠି ରହିବା? ହଁ, ଆଜି ରାତିଟା ଏଇଠି ଶୋଇପଡ଼ିବା। କାଲି ସକାଳ ହେଲେ ମୁଁ ଯାଇ ବନ୍ଧୁକୁ ଦେଖା କରିବି। ହଉ, ଯାହା ତମର ଇଚ୍ଛା। ବୋଉ, ଆମେ କଣ ବାପାଙ୍କ ବନ୍ଧୁଙ୍କ ଘରକୁ ଯିବାନି? ଆରେ ପୁଅ, ଆମେ ପରା ବନ୍ଧୁଙ୍କ ଘର ପାଖରେ ଆସି ପହଞ୍ଚିଗଲେଣି। ବାପା, ମତେ ଭାରି ଭୋକ ହେଲାଣି। ମତେ ବି ତ ଭାରି ଭୋକ ହେଲାଣି ବାପା। ତମେ ଆଗ ପିଲାଙ୍କ ପାଇଁ କିଛି ଖାଇବା ବ୍ୟବସ୍ଥା କର। 4 ଦିନ ହେଲାଣି ଭୋକ ସମ୍ଭାଳି ରହିଛନ୍ତି। ଛୋଟ ଛୁଆ ସେମାନେ, କେତେ ଆଉ ଭୋକ ସମ୍ଭାଳି ରହିବେ କହିଲ? ରାତି ଆସି ଅଧ ହେଲାଣି, ଏତେବେଳେ କି ବ୍ୟବସ୍ଥା କରିବି? ଆଜି ରାତିଟା ଏଇ ପାଖ ପେଜଟଣାରୁ ପେଜ ପିଇ ରହିଯିବା। ସକାଳ ହେଲେ ବନ୍ଧୁଙ୍କ ଘରେ ଭଲ ଭୋଜନ ମିଳିବ। ପେଜ ପିଇବାକୁ କହୁଛ ଯେ, ହେଲେ ପାଖରେ ତ ଆମର ବାସନ କୁସନ କିଛି ନାହିଁ, ପିଇବା କେମିତି? ରୁହ, ମୁଁ ଦେଖେ, କାଳେ କ'ଣ କୋଉଠି ମିଳିଯିବ। ଏଇ ଦେଖ, ମିଳିଗଲା। କଣ ମିଳିଗଲା? ବୁଝିଲ କନକ, ମୁଁ ଜାଣେ ପରା, ମୋ ବନ୍ଧୁ ଆମ ପାଇଁ ସବୁ ବ୍ୟବସ୍ଥା କରିଥିବେ। ତମେ ଟିକେ ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ହଉ, ବସ ମା, ବସ ବାପା। ବୋଉ, ଭାରି ଭୋକ ହେଲାଣି। ଭୋକ ହେଲାଣି। କନକ, ଏଇ କୁଡ଼ୁଆରୁ ପିଲାମାନଙ୍କୁ କିଛି କିଛି ଦେଇଦିଅ।
ପିଇ ଦିଅ। ତମେ ପିଇବନି? ହଁ ମୁଁ ତ ନିଶ୍ଚୟ ପିଇବି। ବୁଝିଲ କନକ, ଯୋଉ ବନ୍ଧୁର ପେଜ ପାଣି ଏତେ ଶାନ୍ତି ଦଉଛି ତାର ଖାଇବା ଜିନିଷ କେତେ ଶାନ୍ତି ନ ଦବ। ସତରେ ଇଏ ତ ପେଜ ନୁହେଁ, ଅମୃତ। ତମେ ଠିକ କହିଛ କନକ। ଗଣ୍ଠିଟା ମୁଣ୍ଡ ତଳେ ଦେଇ ପିଲାମାନଙ୍କୁ ଶୁଏଇ ଦିଅ, ମୁଁ ଏଇଠି ବସିଛି। ହଉ, ଶୋଇପଡ଼ ବାପା, ଶୋଇ। ବନ୍ଧୁଙ୍କ ସାଙ୍ଗରେ ଦେଖା ହେଲା ପ୍ରଭୁ? ହଁ ଦେଖା ହେଲା ଯେ, କିନ୍ତୁ ଦୂରରୁ। ଦୂରରୁ? ମୋର ପହଡ଼ ପଡ଼ିଥିଲା ବୋଲି ବନ୍ଧୁ ମୋର ପାଖକୁ ନ ଆସି ଚାଲିଗଲେ। କ'ଣ ତାଙ୍କ ଘରକୁ ଫେରିଗଲେ? ନା ନା, ଯୋଉ ବନ୍ଧୁ ମୋତେ ଦେଖା କରିବା ପାଇଁ ଏତେ ବାଟ କଷ୍ଟ କରି ଚାଲି ଚାଲି ଆସିଛନ୍ତି, ସେ ମୋତେ ଦେଖା ନ କରି ଚାଲିଯିବେ କେମିତି? ତେବେ ତେବେ ସେ ଗଲେ କୁଆଡ଼େ? ଆମ ପେଜନାଳ ପାଖରେ ସ୍ତ୍ରୀ ପିଲାଙ୍କୁ ଧରି ଭୋକ ଉପାସରେ ପଡ଼ି ରହିଛନ୍ତି। କ'ଣ କହିଲ ପ୍ରଭୁ? ଆମ ଘରକୁ ଆସି ସେମାନେ ଉପାସରେ ପଡ଼ି ରହିଛନ୍ତି? କ'ଣ ଆଉ କରାଯିବ କୁହ? ଆମ ଭଣ୍ଡାରରେ ତାଙ୍କ ପାଇଁ କୋଉ ଦ୍ରବ୍ୟ ଉଣା ଅଛି ଯେ ସେମାନେ ଭୋକ ଉପାସରେ ପଡ଼ି ରହିଛନ୍ତି? ବନ୍ଧୁ ଘରକୁ ଆସି ବନ୍ଧୁ ଯଦି ଉପାସରେ ରହିବେ, ତେବେ ତୁମର ବନ୍ଧୁ ପଣି ଆଉ ରହିଲା କେଉଁଠି? ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କର ପ୍ରଭୁ। ପହଡ଼ ପଡ଼ିଗଲାଣି, ଭଣ୍ଡାର ଘର ମୁଦ ଦିଆ ସରିଲାଣି। ଏ ଅସମୟରେ ତାଙ୍କ ପାଇଁ ମୁଁ କ'ଣ ଯେ ବ୍ୟବସ୍ଥା କରିବି? କାହିଁକି ମୋ ପାଖରେ ମିଛରେ ଛଳନା କରୁଛନ୍ତି ପ୍ରଭୁ? ଜଗତର ଠାକୁରଙ୍କ ପାଇଁ କ'ଣ କେବେ ଭଣ୍ଡାର ଘର ମୁଦ ଦିଆ ହେଇପାରେ? ଚାଲ ପ୍ରଭୁ, ଚାଲ। ମୁଁ ନିଜ ହାତରେ ସବୁ ଜିନିଷ ସୁବର୍ଣ୍ଣ ଥାଳିରେ ବାଢ଼ିଦେବି, ଆଉ ତମେ ନିଜେ ନେଇ ତାଙ୍କୁ ଦେଇ ଆସିବ। ହଉ, ଯାହା ଦେବୀ ଅନ୍ନପୂର୍ଣ୍ଣାଙ୍କର ଇଚ୍ଛା। ଆସ ପ୍ରଭୁ। বন্ধু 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 এই ଶୁଣୁଛ? କିଏ ତୁମ ନାଁ ଧରି ଡାକୁଛନ୍ତି? ମୋ ନାଁ ଧରି? କାଇଁ? ଏ ଶୁଣୁନ, ମତେ ପରା ଶୁଭିଲା। বন্ধু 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 ଏଇ ପୁଣି ଡାକିଲେଣି, ଶୁଣିଲ ତ? ବୁଝିଲ କନକ, ଏ ଶ୍ରୀକ୍ଷେତ୍ରରେ ମୋ ପରି କେତେ ବନ୍ଧୁ ଅଛନ୍ତି। ସେ ମୋତେ ଡାକୁଛନ୍ତି ବୋଲି ମୁଁ ଜାଣିବି କେମିତି କହିଲ? যাজপুরিয়া বন্ধু ও যাজপুরিয়া বন্ধু ଏ ଶୁଣ, କି ଯାଜପୁରିଆ ବନ୍ଧୁ ବୋଲି ଡାକୁଛନ୍ତି, ତମେ ଯାଇ ଦେଖିଲ? ଆଉ କ'ଣ କେହି ଯାଜପୁରିଆ ବନ୍ଧୁ ଏଠି ନଥିବେ ଯେ ସିଏ ମୋତେ ଡାକୁଛନ୍ତି? ହଉ, ତମେ କହୁଛ ଯେତେବେଳେ ଯାଇ ଦେଖୁଛି। କାହିଁ କେହି ତ କୋଉଠି ନାହାନ୍ତି, ତାହେଲେ ମୋତେ ଆଉ ଡାକିଲେ କି?
ଆସ ବନ୍ଧୁ ଆସ। ଆସ ବନ୍ଧୁ, ମୁଁ ପରା ତୁମ ଅପେକ୍ଷାରେ ରହିଛି। ମୋ ଅପେକ୍ଷାରେ? ମୋ ଅପେକ୍ଷାରେ କାହିଁକି ଗୋସେଇ? ତୁମ ବନ୍ଧୁ ଏସବୁ ଜିନିଷ ତୁମ ପାଇଁ ପଠେଇଛନ୍ତି। ବନ୍ଧୁ ମୋ ପାଇଁ ଏସବୁ ଜିନିଷ ପଠେଇଛନ୍ତି? ହଁ, ନିଅ ଏ ଥାଳିଟି ନିଅ, ଏଥିରେ ଯାହା ଅଛି ତୁମେ ସମସ୍ତେ ଖାଇବ। ନିଅ। ହଉ ହଉ, ବନ୍ଧୁ ଯାହାକୁ ଏତେ ସ୍ନେହରେ ମୋ ପାଖକୁ ପଠେଇଛନ୍ତି ତାକୁ ଆନନ୍ଦ ଅନ୍ତରରେ ମୁଁ ଘୃଣା ନ କରିବି କେମିତି? ଦିଅନ୍ତୁ ଦିଅନ୍ତୁ ଗୋସେଇ। ହଁ, ସେ କହିଛନ୍ତି ତୁମେ ସମସ୍ତେ ଖାଇ ପିଇ ଆନନ୍ଦରେ ରୁହ। କାଲି ସକାଳେ ସେ ତୁମ ପାଇଁ ଅନ୍ନବସ୍ତ୍ରର ବ୍ୟବସ୍ଥା କରିଦେବେ। ବନ୍ଧୁଙ୍କର ଯାହା ଇଚ୍ଛା। ଗୋସେଇ ଗୋସେଇ, ମୋ ହାତକୁ ଥାଳିଟା ବଢେଇ ଦେଇ ଗୋସେଇ କୁଆଡେ ଅନ୍ତର୍ଧାନ ହେଇଗଲେ। ନା ନା, ଇଏ ଗୋସେଇ ନୁହନ୍ତି, ଇଏ ନିଶ୍ଚୟ ଦିନ ବାନ୍ଧବ। ବ୍ରାହ୍ମଣ ବେଶରେ ମୋ ପାଇଁ ଖାଇବା ଧରି ଆସିଥିଲେ। ଏ ଦିନ ବାନ୍ଧବ ହରି, ତୁମେ ଏ ଗରିବ ବନ୍ଧୁମାନଙ୍କର ଦୁଃଖ ବୁଝି ତା ପାଇଁ ଖାଇବାକୁ ନେଇ ଆସିଥିଲ। ମୁଁ ତୁମକୁ ଚିହ୍ନି ପାରିଲି ନାହିଁ। ବନ୍ଧୁ ଭାବରେ ମୁଁ ତୁମକୁ ଆଦର ଯତ୍ନ କରିପାରିଲି ନାହିଁ। ମୋ ହତଭାଗ୍ୟ। ଜଗତ ଠାକୁରଙ୍କୁ ପାଖରେ ପାଇ ତାଙ୍କ ପାଦ ପଦ୍ମରେ ପ୍ରଣାମ କରି ତାଙ୍କ ପାଦ ଧରି ଟିକେ ନେଇପାରିଲି ନାହିଁ। ହେ ମାୟାରୀ ଠାକୁର, କାହିଁକି ବନ୍ଧୁ ମହାନ୍ତିକି ମାୟା କଲ ପ୍ରଭୁ? ବନ୍ଧୁ ଦେଇଥିବା ଦରବ ପିଲାମାନଙ୍କୁ ଖାଇବାକୁ ଦିଏ। କନକ, ତମେ ଏତେବେଳେ ଯାଇ କୋଉଠି ଥିଲ? ଏସବୁ କଣ? ଏସବୁ ଖାଇବା ଦରବ ବନ୍ଧୁ ଆମ ପାଇଁ ପଠେଇଛନ୍ତି। ତମେ ପିଲାମାନଙ୍କୁ ଉଠା, ଶୀଘ୍ର ଖାଇବାକୁ ଦିଅ। ମାରି ଉଠୁ, ଖାଇବୁ ଉଠୁ। ବାପାରେ ଉଠୁ, ଖାଇବୁ। ବାପା ଆଣିଛନ୍ତି ଖାଇବାକୁ। ଖୁଆଇ ଦିଅ। କନକ, ତମେ ବି ଖାଅ। ତମେ ଖାଅ। ହଁ, ମୁଁ ବି ଖାଉଛି। ଖାଇଲେ ମା, ଖା। ଖା ବାବା, ଖା। ବାଃ, ଏତେ ସୁଆଦିଆ ଖାଦ୍ୟ ମୁଁ କେବେ ଖାଇନଥିଲି। ସେ ପରା ସୁଆଦଖିଆ ବନ୍ଧୁ। ଭଲ ନହେଲେ ତାକୁ କଣ କିଛି ବୁଝେ? ତମର ଏତେ ବଡ଼ ବନ୍ଧୁ ଥାଉ ଥାଉ ଆମେ ଏତେ ଦୁଃଖ କଷ୍ଟରେ ଚଳୁଥିଲୁ। ତମର କଣ ତାଙ୍କ କଥା ଆଜି ଯାଏ ମନେ ପଡୁନଥିଲା? ସବୁ ସେଇ ବନ୍ଧୁଙ୍କର ଦୟା। ତାଙ୍କ ଡୋରି ନ ଲାଗିଲେ ତାଙ୍କ ପାଖ କଣ ଆସିହବ? ହଁ, ସେ କଥା ସତ। ହଉ, ଖାଇବା ତ ସରିଲା। ତମେ ଏଇଠି ଖାଅ। ମୁଁ ଥାଳିଟା ଥୋଇ ଦେଇ ତାଙ୍କୁ ଫେରେଇ ଦେଇ ଆସୁଛି। ପାଣି। ଏ କନକ, ପିଲାମାନଙ୍କୁ ପେଜନାଳ ପାଖକୁ ନେଇଯାଅ। ସେଠୁ ପେଜ ପକେଟକେ ପିଇ ଏଇଠି ଥିବ। ମୁଁ ସାଙ୍ଗେ ସାଙ୍ଗେ ଫେରେଇ ଦେଇକି ଆସୁଛି। ଆସିରେ ପିଲେ।
গোসাই গোসাই এটা কোনো দেখা যাও না গোসাই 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 কে কোন শুনুନାହାନ୍ତି ଚାରିପଟ କବାଟ ଦିଆ ସରିଲାଣି କୋଉଠି ହେଲେ ଭିତରକୁ ଯିବାକୁ ରାସ୍ତା ନାହିଁ କଣ କରିବି ଗୋସାଇ ବନ୍ଧୁ ଗୋସାଇ ମୁଁ ଯାଜପୁରିଆ ବନ୍ଧୁ ଡାକୁଛି ତୁମ ଥାଳିଟା ଆଣିଛି ନେଇଯାଅ ଗୋସାଇ ବନ୍ଧୁ ଗୋସାଇ ନା କେହି ତ କଣ ଶୁଣୁନାହାନ୍ତି କଣ ବି କରିବି ଠିକ ଅଛି ମୋ ପାଖରେ ଥାଳିଟା ରଖିଥିବି ସକାଳେ ଆଣି ଫେରେଇ ଦେବି अरे नहीं गला रे किए नहीं गला रे अरे ठाकुर का सुना तारीटा किए नहीं गला रे घोर घटना घटी गला हे शिवाना हे मधुना अरे दाई आस रे କଣ ହେଇଛି ଗୋସାଇ କାହିଁକି ଏତେ ବଡ଼ ପାଟିଟା କରୁଛ अरे मंदिर भीतर घोर अनीति देखा देलानी घोर अनीति କଣ ହେଇଛି ଗୋସାଇ अरे कौन न होइची काली राती रे किए गोटाए ठाकुर का बड़ सुना तारीटा चोरी करी नेइची ଠାକୁରଙ୍କର ସୁନା ତାଳି ଚୋରି ହେଇଯାଇଛି अरे हाँ बड़ा गोर कलिकाल घटी गलानी गोर कलिकाल अरे जिए से सुना थाली की चोरी करिची ताकू धर्म सहिबनी रे ଧର୍ମକୁ ଡର ଥିଲେ ସିଏ କଣ ଏମିତି କାମ କରିଥାନ୍ତା अरे देखिलो सेठी जो लोकटा सोईची ता पिला छुआंकु धरिकी ता मुंड पाखरे गोटाए कोन चक दुसुची ଗୋଟେ ଚକଚକ କରୁଛି अरे सेई गोटा गपरा हम ठाकुर को सुना थाली अरे देखुच केम ठाकुर को थाली मुंड तले देइकिना सोईची देखुच अबे उठ हम ठाकुर को थाली मुंड तले देइकि सोईची चोर कोडी कर हैं ମୋ କଥା ଶୁଣନ୍ତୁ ଶୁଣନ୍ତୁ ମୋ କଥା ମୁଁ ଥାଳି ଚୋରି କରିନାହିଁ कौन कहलु चोरी करिनु चोरी जदि करिनु ए थाली तो बाबू आसला केमतिया କାଲି ରାତିରେ ମୋ ବନ୍ଧୁ ଏ ଥାଳିରେ ଖାଇବା ଜିନିଷ ମତେ ଦେଇ ଯାଇଥିଲେ ଖାଇସାରି ଥାଳିଟି ଫେରେଇବାକୁ ଗଲାବେଳକୁ ସମସ୍ତେ ଶୋଇପଡ଼ିଥିଲେ ସେଇଥିପାଇଁ ପାଖରେ ରଖିଥିଲି ଆଜି ତାକୁ ଫେରେଇଥାନ୍ତି ए सुनुच मधुना शिवाना ए चोर कौन कहूची सुनुच याकू कुआडे ता बंधु आसी ए थाली रे खाइबा देई देई चली गला अरे अनैज कोन धर ताकू बांधी दियो ତାଙ୍କୁ କାହିଁ ବାନ୍ଧି ନେଇଯିବେ ସେ କି ଦୋଷ କରିଛନ୍ତି ଆମ ପାଖରେ ଥାଳିଟି ଦେଖି ସେମାନେ ମତେ ଚୋର ବୋଲି କହୁଛନ୍ତି କନକ ଗୋସାଇ ତାଙ୍କର କିଛି ଦୋଷ ନାହିଁ ଗୋସାଇ ତାଙ୍କ କଥା ବିଶ୍ୱାସ କରନ୍ତୁ କାଲି ରାତିରେ ଏ ଥାଳିରେ ତାଙ୍କ ବନ୍ଧୁ ଖାଇବା ଜିନିଷଟେ ଦେଇ ଯାଇଥିଲେ ए सब बाजे कथा चोरी करी साधु बनिया देखौछ हैं मते भंडौछ ଗୋସାଇ ବିପଦ ଆପଦରେ ଯୋଉ ଠାକୁରଙ୍କ ପାଖରେ ଆମେ ଶରଣ ନଉଛୁ ତାଙ୍କ ପୂଜା ଥାଳି ପୁଣି ଆମେ ଚୋରି କରିବୁ ତାଙ୍କୁ ଛାଡ଼ି ଦିଅ ଗୋସାଇ ତାଙ୍କୁ ଛାଡ଼ି ଦିଅ ମତେ ବିଶ୍ୱାସ କର ଗୋସାଇ ଏ ଥାଳି ମୁଁ ଚୋରି କରିନାହିଁ ମୁଁ ତମକୁ ନିହୁରା ହଉଛି ଗୋସାଇ ତମେ ଯାହା କହୁଛ କୁହ ପଛକେ ହେଲେ ଚୋର ବୋଲି କୁହ ନାହିଁ साधु बनिया जदि तोर एते थिला ताले लोभर ठाकुर को थालिया चोरी करतुल काई भाबिचु चोरी करने पळै जिवु नाही चल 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 ଚୋର କୋଠିକା ଚାଲ ଗୋସାଇ ତାଙ୍କୁ ଛାଡ଼ି ଦିଅ ଗୋସାଇ ତାଙ୍କର କିଛି ଦୋଷ ନାହିଁ ହେ ଠାକୁରେ ତମର କଣ ଏଇ କରୁଣା ହେଲା କାନ୍ଦ ନାହିଁ କନକ କାନ୍ଦ ନାହିଁ ପ୍ରଭୁଙ୍କର ଯଦି ମୋ ପ୍ରତି ପ୍ରକୃତ ଦରଦ ଥିବ ତାହେଲେ ମୁଁ ନିଷ୍କଳଙ୍କ ଭାବରେ ଫେରି ଆସିବି ହେ ବନ୍ଧୁ ମୁଁ ତମରି ଡାକରାରେ ଏଠିକି ଆସିଥିଲି ପୁଣି ତମରି ନିର୍ଦ୍ଦେଶରେ ମୁଁ ଚୋର ହୋଇ ବନ୍ଧା ହେଇଯାଉଛି ଯାହା ତୁମର ଇଚ୍ଛା ବନ୍ଧୁ ତୁମରି ଇଚ୍ଛା ଚାଲ କୋସେଇ ଚାଲ ଚୋର ବୋଲି ଯେତେବେଳେ ମତେ ଧରି ନେଇଛ ମତେ ଯାହା ଦଣ୍ଡ ଦେବ ମୁଁ ସବୁ ମତାମତି ସହିବି ଚାଲ आ चल मो संगे ବୋଉ ବାପାଙ୍କୁ ଏମାନେ ସବୁ କୁଆଡେ ନେଇ ଯାଉଛନ୍ତି ବୋଉ ଏମାନେ ବାପାଙ୍କୁ କାହିଁକି ନେଇ ଯାଉଛନ୍ତି ମିଛରେ ଚୋର ବୋଲି ସେମାନେ ବାପାଙ୍କୁ ଧରି ନଉଛନ୍ତି ବାପା କଣ ଆମ ପାଖକୁ ଆଉ ଆସିବେନି ବୋଉ
ଆସିବେ ରେ ମା ଯଦି ଠାକୁରଙ୍କର ଦୟା ଥାଏ ତାହେଲେ ନିଶ୍ଚୟ ଆସିବେ ଠାକୁରେ ତମେ ଭରସା ଆଜି କଣ ପ୍ରଭୁ ଶୋଇବେ ନାହିଁ କି? ବନ୍ଧୁ ଦର୍ଶନ ତ ସରିଲା, ଆଉ ପୁଣି ଚିନ୍ତା କଣ? ସେଇ ବନ୍ଧୁ ଲାଗି ମୋର ଏବେ ଚିନ୍ତା ପଦ୍ମାଳୟା। ବନ୍ଧୁଙ୍କ ପାଇଁ ଚିନ୍ତା? କଣ ତାଙ୍କ ଅନ୍ନ ବସ୍ତ୍ର ପାଇଁ? ମୁଁ ତାଙ୍କୁ ସମସ୍ତ ଦ୍ରବ୍ୟ ଦେଇ ସନ୍ତୁଷ୍ଟ କରିବି ପ୍ରଭୁ। ଅନ୍ନ ବସ୍ତ୍ର ପାଇଁ ମୁଁ ଚିନ୍ତା କରୁନାହିଁ ଲକ୍ଷ୍ମୀ। କାଲି ରାତିରେ ସୁବର୍ଣ୍ଣ ଥାଳିରେ ଆମର ଯେଉଁ ଲାଗି ଦ୍ରବ୍ୟ ନେଇ ମୁଁ ବନ୍ଧୁକୁ ଦେଇ ଆସିଥିଲି ସେଥିପାଇଁ ସେ ଆଜି ଦଣ୍ଡିତ। କାହିଁକି ପ୍ରଭୁ? ସେଥିରେ ସେଥିରେ ତାଙ୍କର ଅପରାଧ କଣ? ସୁବର୍ଣ୍ଣ ଥାଳିଟି ତାଙ୍କ ପାଖରେ ରହିଯାଇଥିଲା। ସେବକମାନେ ଥାଳିଟି ନ ପାଇ ଚାରିଆଡ଼େ ଖୋଜିଲେ। ଶେଷରେ ବନ୍ଧୁଙ୍କ ପାଖରେ ପାଇ ତାଙ୍କୁ ଚୋର ବୋଲି ଭାବି ବାନ୍ଧି ନେଇଛନ୍ତି। ତୁମ ପରି ବନ୍ଧୁ ପାଖକୁ ଆସି ବନ୍ଧୁ ଯଦି ଏଭଳି ଦଣ୍ଡ ଭୋଗିବେ ତେବେ ତୁମ ବନ୍ଧୁ ପୁଣିଆର ମହତ୍ଵ ଆଉ ରହିଲା କୋଉଠି? ସେ ତୁମର ବନ୍ଧୁ ବୋଲି ସେବକମାନେ କଣ ଜାଣିପାରିଲେ ନାହିଁ? କେମିତି ଜାଣିବେ? ଏମାନଙ୍କର ସେବକ ହେଲେ ବି ୟାଙ୍କର କଣ ସେ ଦିବ୍ୟ ଚକ୍ଷୁ ଅଛି ଯେ ଚିହ୍ନିବେ? ମୋ ପାଖକୁ ଆସି ବନ୍ଧୁ ବିଚରା କେତେ କଷ୍ଟ ଭୋଗିଲେ। ଏବେ ତାହେଲେ ଉପାୟ କଣ ପ୍ରଭୁ? ଉପାୟ ମୁଁ ଚିନ୍ତା କରିସାରିଛି ଲକ୍ଷ୍ମୀ। ମନ୍ଦିର ତ୍ୟାଗ କରି ମତେ ଏବେ ଠାକୁର ରାଜାଙ୍କ ଉଆସକୁ ଯିବାକୁ ପଡ଼ିବ। ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ ବନ୍ଧୁ ମୋର ମୁକ୍ତି ପାଇବେ। ହଁ ସେଇଆ କର ପ୍ରଭୁ, ସେଇଆ କର। ବେଶ, ମୁଁ ତେବେ ଆସୁଛି ପଦ୍ମାଳୟା। ଗଜପତି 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 ତୁମେ ତ ଉଆସରେ ଶାନ୍ତିରେ ଶୋଇଯାଅ ଏଣେ ମନ୍ଦିରରେ କଣ ଘଟୁଛି କିଛି ଚିନ୍ତା କରିଛ? ମୋ ପାଖକୁ ମୋର ବନ୍ଧୁ ପିଲାପିଲି ନେଇ ଆସି ମୋର ଦର୍ଶନ ପାଇ ନ ପାରି ବେଜନଳ ପାଖରେ ଭୋଗରେ ଶୋଇଥିଲେ। ମୁଁ ତାଙ୍କ ଦୁଃଖ ଜାଣି ସୁବର୍ଣ୍ଣ ଥାଳିରେ ମୋର ଲାଗି ଦ୍ରବ୍ୟ ନେଇ ତାଙ୍କୁ ଦେଇ ଆସିଥିଲି। ମନ୍ଦିରର ସେବକମାନେ ଥାଳି ନ ପାଇ ଚାରିଆଡ଼େ ଖୋଜିଲେ। ମୋ ବନ୍ଧୁ ପାଖରୁ ଥାଳିଟି ପାଇ ତାଙ୍କୁ ଚୋର ବୋଲି ବାନ୍ଧି ନେଇଛନ୍ତି। ତୁମେ ଅବିଳମ୍ବେ ଯାଇ ତାଙ୍କୁ ବନ୍ଧନମୁକ୍ତ କର ଏବଂ ଅପରାଧ ପାଇଁ ତାଙ୍କ ପଦରେ ବିନୟୀ ହୋଇ କ୍ଷମା ପ୍ରାର୍ଥନା କର। ପ୍ରଭୁ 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 ମୋ ନିକଟରେ ଉଭା ହୋଇ ପୁଣି କେଉଁଆଡ଼େ ଅନ୍ତର୍ଧାନ ହୋଇଗଲେ। ଆପଣଙ୍କ ସେବାକାରୀଙ୍କ ଅନୀତି ପାଇଁ ମୁଁ ଆପଣଙ୍କ ଶ୍ରୀଚରଣ ବିନ୍ଦୁରେ କ୍ଷମା ପ୍ରାର୍ଥୀ ପ୍ରଭୁ। ଆପଣଙ୍କ ଆଦେଶ ପାଳନ କରି ଏହି ମୁହୂର୍ତ୍ତରେ ବନ୍ଦୀକୁ ମୁକ୍ତ କରିବାକୁ ମୁଁ ବାହାରିଲି ପ୍ରଭୁ। ବିରାଜି ବିରବର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଗଜପତି ମହାରାଜା ଶ୍ରୀ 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 ପ୍ରତାପ ରୁଦ୍ରଦେବ ଶ୍ରୀମନ୍ଦିରକୁ ବିଜେ।
ବନ୍ଧୁ ତୁମେ ବଡ଼ ଠାକୁରଙ୍କର ପରମ ବାନ୍ଧବ। ତୁମର ପଦ ରଜ ଦେଇ ଏ ଜୀବନ ଧନ୍ୟ କର ହେ ମହାପୁରୁଷ। तुम परी जड़े हेले केही तो देखी नाही तो जग बंधुकर बंधु बोलाइच जग बंधुकर बंधु बोलाइच विशारद तुमे सामंत देखी नाही तो प्रभु बंधु जन तुम्हें तो महान बंधुछि तुम चरण प्रभु बंधु जन तुम्हें तो महान बंधुछि तुम चरण पदर जदाने अधम जनरे करिब कारण तुम्हें तो देखी नाही तो ଏ ଦିନହୀନ ବନ୍ଧୁ ମହାନ୍ତିକି ଏତେ ବଡ଼ ଆସନ ଦେଇ ଆଉ ଲଜ୍ଜିତ କରନ୍ତୁ ନାହିଁ ମଣିମା। ମୁଁ ଯେ ମୂଢ଼ ଅଜ୍ଞାନ। केउ तो पकल बंधु को पाइल दुहई सामान्य ए हाथ केउ तो पकल बंधु को पाइल दुहई सामान्य ए हाथ मुहि जे अज्ञान नाही सद ज्ञान चरणे करे प्रणिपात देखी नाही तो ମଣିମା ଆପଣ ଏ କ'ଣ କହୁଛନ୍ତି ମଣିମା? ଲକ୍ଷେ ରାଜାଙ୍କର ମଉରମଣି ଆପଣ ଠାକୁର ରାଜା ଏ ଦିନ ଭିକାରୀର ପଦ ବନ୍ଦନା କରି କାହିଁକି ଆଉ ଲଜ୍ଜା ଦେଉଛନ୍ତି ମଣିମା? ସେ ପ୍ରଭୁଙ୍କର ପ୍ରିୟ ବାନ୍ଧବ, ସେ ଗଜପତି ପ୍ରତାପରୁଦ୍ରଙ୍କର ମଧ୍ୟ ପୂଜ୍ୟ। ମୋ ଅପରାଧ ଲାଗି ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥୀ। ଆଶା କରେ ଆପଣ ନିଶ୍ଚୟ ଆପଣଙ୍କ କ୍ଷମା ଗୁଣରେ ମୋତେ କ୍ଷମା ପ୍ରଦାନ କରିବେ। ମହାରାଜ, କ୍ଷମା ଦେବାର ଶକ୍ତି ଏ ମୂଢ଼ ଅଜ୍ଞାନର ନାହିଁ, ଅଛି କେବଳ ସେ ଜଣଙ୍କର ଯାହାଙ୍କ ପଦାର ବିନ୍ଦରେ ଆମେ ସମସ୍ତେ ଆଶ୍ରିତ। ତଥାପି ଜଗତର ନାଥ ଜଗନ୍ନାଥଙ୍କର ଯେ ପ୍ରିୟ ବାନ୍ଧବ ସେ ସମସ୍ତଙ୍କର ପୂଜ୍ୟ ନମସ୍ୟ। ମହାରାଜ, ମୋ ସ୍ତ୍ରୀ ପିଲା ଦୁଇଟି ମୋତେ ନ ପାଇ ଭାରି ବିକଳ ହେଉଥିବେ। ମୁଁ ସେମାନଙ୍କୁ ସାକ୍ଷାତ କରିବି। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଚାଲନ୍ତୁ, ମୁଁ ମଧ୍ୟ ସେମାନଙ୍କ ନିକଟକୁ ଯିବି। ଆସନ୍ତୁ ମଣିମା, ବିଜେ କରନ୍ତୁ। ବୋଉ ବୋଉ ଦେଖିଲୁଣି ବାପା ଆସୁଛନ୍ତି। ତାଙ୍କ ସାଙ୍ଗରେ କେତେ ଲୋକ ଆସୁଛନ୍ତି। ବୋଉ ବାପାଙ୍କ ସାଙ୍ଗରେ ଏତେ ଲୋକ କାହିଁକି ଆସୁଛନ୍ତି? ସେମାନେ ସେମାନେ ବୋଧେ ଆମ ସମସ୍ତଙ୍କୁ ଧରି ନେବାକୁ ଆସୁଛନ୍ତି। ସେମାନେ ଆମକୁ ବାନ୍ଧି ନେବେ। ତୁମେମାନେ ସବୁ ମନ ଦୁଃଖ କାହିଁ କରୁଛ? ବନ୍ଧୁଙ୍କ ଆଦେଶରେ ଗଜପତି ମହାରାଜା ମୋତେ ବନ୍ଧନ ମୁକ୍ତ କରିଛନ୍ତି। ଆଉ ତୁମର ଦୁଃଖ କରିବାର କୌଣସି କାରଣ ନାହିଁ ମା। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ମୁଁ ତୁମମାନଙ୍କ ପାଇଁ ଘର ତୋଳାଇ ଦେବି। ସେଠାରେ ତୁମେ ସୁଖରେ ରହିବ। ଆଉ ସବୁ ଜିନିଷ ତୁମ ପାଇଁ ଖଞ୍ଜା କରିଦେବି। ଆସ ଆସ ମୋ ସାଥିରେ। ଚାଲ କନକ, ପିଲାମାନଙ୍କୁ ନେଇ ଚାଲ।